नमस्कार, आपण देखुछन्ती न्यूज 18 महानगर। पुरी रे एक सांस्कृतिक कार्यक्रम रे ब्लैंक फायरिंग घटना रे पुलिस रो कार्यानुष्ठान। व्यवसायी नारुआ उर्फ नारायण साहू को गिरफ करी कोर्ट चालान करिछि पुरी टाउन थाना पुलिस। एथिस नारायण तीन जन सुरक्षाकर्मी को भी गिरफ करी कोर्ट चालान करा जायछि। तीन सुरक्षाकर्मी को भीतर दुई जन उत्तर प्रदेश रो बकुर कुमार और देवेंद्र कुमार, अन्य जने खंडगिरी रो पप्पू। गतकाल दुई सुरक्षाकर्मी को भाइलपुर छकु एवं अन्य जन को माळती पाटपुर छकु पुलिस गिरफ कर। ब्रह्मपुर बैद्यनाथपुर थाना विद्युतपुर कॉलोनी निकटरे थिबा एक परित्यक्त कुओरु जणे युवकंक मृतदेह उद्धार। मृत युवक हेले शक्तिनगर अंबिका प्रसाद पाढ़ी। गत 27 तारीख ठारु अंबिका केउआडे चली जाइथिले। परिवार लोके खोजाखोजी करिथिले भी कोनोसी पत्ता मिली नथिला। आज सकाळु विद्युतपुर कॉलोनी जणे स्थानीय बासिंदा कुओरु मृतदेह उद्धार करा जायछि। घटनास्थल रे बैद्यनाथपुर थाना पुलिस पहुंची तदंत करुछि। पुलिस एक अपमृत्यु मामला रुजु करिबा सह साइंटिफिक टीम सहायता रे तदंत जारी रखिछि। खबर पाइ घर बापमा गले सुपुले आसिनी मुलियो तार बैगटा छकर छिया हैला। खोजा खोजी कलु सब बंधु मैंने पचारू कहूँ आ सका खबर पाइल तो मुझे डूबा समय खबर पाइल तुम भाई एक्सपर्ट को कूरे कूरे पड़ी ठीक का समय किसी ना दुश्मन किसी ना कि झगड़ा नहीं भल पिलेटा कि कौन कहपर जहाँ प्राथमिक तदंत जना पड़ी प्राय 48 घंटा रू 72 घंटा भितर हो डेड बॉडी कहीं तो स्मेल आरंभ हो गला तो आम मजिस्ट्रेट साइंटिफिकली सहायता तदंत चलती आम बर्तन अपमृत्यु मामला रुजू होती से आधार में बर्तन आम तदंत चलती और जब किसी पोस्टमार्टम पड़े पठाओ जब किसी बाहर से अनुसार विहित कार्यानुष्ठान ग्रहण कर। एथर प्रति रविवार वरिष्ठ नागरिकों सह पुलिस बैठक। बैठक में वरिष्ठ नागरिक मैंने पुलिस को सेमानक समस्या कहीपारे। एथिपाई समय निर्धारण हो रविवार संध्या 4-5। रविवार भुवनेश्वर रवींद्र मंडप आयोजित पुलिस वरिष्ठ नागरिक मीट्रे वरिष्ठ नागरिकों सुरक्षा एवं स्वास्थ्य संपर्कित टिप्स देखते पुलिस कमिश्नर। वरिष्ठ नागरिकों पुलिस कमिशनर सुरक्षा टिप्स संबल अनुजाई घरे लगातु सीसीटीवी व्यवहार करतु सहायता आप शारीरिक सुस्थता सह मानसिक सुस्थता भी जरूरी। वरिष्ठ नागरिकों सह पुलिस सीधा सड़क कथबार्ता। भुवनेश्वर रवींद्र मंडप आयोजित पुलिस वरिष्ठ नागरिकों बैठक में पुलिस को समस्या जनाइछन्ति लोके। वरिष्ठ नागरिकों सुरक्षा वर्तमान बड़ चैलेंज होइतिबारु पुलिस आरंभ करिछि एही अभिनव प्रयास। पुओ झिओ बाहर रहुतिबारु भुवनेश्वर अधिकांश वरिष्ठ नागरिक एकुटिया रहुछन्ति सेथिपाई सेमाने निजकु असुरक्षित मणुछन्ति। तेणु निजर सुरक्षा पाई सहायता आप डाउनलोड करिबा सह निजर आर्थिक अवस्था को देखि सीसीटीवी लगाइबा को परामर्श देइछन्ति पुलिस कमिश्नर। आम आज वरिष्ठ नागरिक मानको अनुरोध करिछु जे सेमाने अमर जो सहायता मोबाइल आप अच्छी अमर सिटीजन पोर्टल अच्छी ता जरिया रे निजर जहाँ को भड़ा दौंती तार वेरिफिकेशन करई नियंतु जी तांग घरे काम करुछंती तार वेरिफिकेशन करई नियंतु एवं आमे जो नुआ एसओएस व्यवस्थाटी करिछु जहाद्वारा सेमाने जानी परिबे टेलीफोन नंबर एवं कथा आई परिबे सेइटा साथरे निजको अभ्यस्त करंतु। वरिष्ठ नागरिकों को केवल सुरक्षा नुहे सेमानको शारीरिक सुस्थता पाई मध्य पुलिस कमिश्नर देइछंती हेल्थ टिप्स। पुलिस रो ए प्रयास को पसंद करिछंती राजधानी रो वरिष्ठ नागरिक। नुआ मस्तिष्क केमती काम लगे से उद्यम करेंगे जो खेल खेली ना से खेल सीखु जो भाषा जाणी ना से भाषा सीखु से आपंकर ब्रेन विभिन्न अंश जोटा अकामी से कम कर आरंभ कर। ये जो पुलिस डिपार्टमेंट जो प्रयासटा कर हेल्थ चेकअप स्क्रीन सिंजेसन ये प्रकृत बहुत भल अभिनव प्रयास पुलिस आओ ये मैंने आउ थे भी करते मे मस पोखरीपुटे आम जाइलु मझे मेरे हाथ द्वारा आम सीनियर सिटीजन जो अच्छा जो मैंने आम प्रपरली जापर हस्पिटाल को या द्वारा आम सब बेनिफिट पाचुँ गत वर्ष भी करते जो जानुरी 5 तारीख होता है आम करूँ भी तो पुलिस भल पदक्षेप तेणु जेनेली लोकर जो थाए पुलिस प्रति हेटरनेस थाए यहाँ कमी से गोटा मानते फ्रेंडली रिलेसन क्रिएट कर। इंटराक्शन इज अलवेज बेटर तेना ह्वाट एवर फिल्ड वन स्टेज जो फिल्ड था कहीं पुलिस सागर पब्लिक इंटराक्शन रहा उचित। वर्तमान पर्यंत कमिश्नरेट पुलिस निकट में प्राय 12,000 वरिष्ठ नागरिक निजर नाम पंजीकृत करिसंती।
निज अंचल सुरक्षा वरिष्ठ नागरिक माने भी पुलिस को सहयोग करंतु बोली अनुरोध करिछंती पुलिस कमिशनर। भुवनेश्वर कैमरामैन गौतम माइती प्रवीण कुमार प्रधान न्यूज 18 ओडिया। दलाल धरपगड़ अभियान में आज कटकु पांच जन दलाल को गिरफ्त कर मंगलाबाग पुलिस। एसीबी मेडिकल को चिकित्सा आसुवा रोगी को एक दलाल माने प्रभावित कर घर मेडिकल भर्ती करुवा पुलिस पक्ष गिरफ्त हो पांच जन दलाल भितर चारिज घर आंबुलांस ड्राइवर से अन्य जड़े एसीबी जड़े पूर्वतन ठिका कर्मचारी जमापड़। संबलपुर दस जन डकायत को गिरफ्त कला पुलिस। सेमु नौ जन डकायती उद्यम करुवा बेले गिरफ्त होतीपरी आउ जड़े दादा बटी आदाय करुवु गिरफ्त कर समस्त अभियुक्त धनुपाली थाना टाउन थाना और ऐंठापाली थाना अंचल जमापड़। गिरफ अभियुक्तों पाखु तीन पिस्तल विपुल परिमाण अस्त्रशस्त्र जबत हो दुर्गापूजा को दृष्टि रखी अपराधी को दमन करने पुलिस तरफ स्वतंत्र अभियान चली संबलपुर एसपी सूचना देते। फर्स्ट फेज तार ड्राइव रे नौ जन डकायत गिरफ्त कराई पक्षर भारी मात्रा रे आर्म्स और डेडली वेपन्स और अन्य जिनसरा सीजर हो छाड़ी के 110 सीआरपीसी 12 जन को दिया दिखाई और ये ड्राइव चली रही। फ्यूचर रे हमें आशा करूँ कि और जो एंटी सोशल अच्छा तार अगेन्स्ट आईन अनुसार कार्यानुषान कर एक्सटॉर्शन केस रे जने लोक धराई चंदा केस रे वगैरह तारा डिटेल्स अभी हमें असर्टेन करू छु तारा डिटेल्स हमें डिटेल इन्वेस्टिगेशन परे ही कहले ठीक होबो। गत काली टू बंधुगण मु राउरकेला आसिकी पहुंची छी आसंता काली पर्यंत सुंदरगढ़ जिला रे रहिबी। स्टील विभाग दायित्व नबा परे मु किछि समय नेतिल स्टील रो व्यवस्था को बुझिबा पई आज भी से प्रक्रिया रे मु अछि। से अवसर रे मु ये राउरकेला कस्टमर हेछि। गतकाली मु बहुत समाज रो अनेक सामाजिक संगठन अनेक मान्यगण्य व्यक्ति अनेक प्रमुख नागरिक मानक काली मु राउरकेला रे भेट हबार सुजोग पाइली। आज मु राउरकेला स्टील प्लांट रो किछि प्रोजेक्ट बुली की देखिली। राउरकेला स्टील प्लांट रो बेसिक आज दिन रो कैपेसिटी आज दिन संभावना या कि कौन आपको योजना सेल मैनेजमेंट अच्छी बुझिली। विभिन्न श्रमिक संगठन बंधु मान को मोर सौजन्यमूलक साक्षात भी है बोधवे सब श्रमिक संगठन बंधु मैंने आसिकी आलोचना करिवार अवसर ही पार्ला। सकाळे मु भारत सरकार गुड़िया संगठन रो अधिकारी मानक संगरे किछि चालुथवा प्रकल्पर प्रगति संपर्क रे समीक्षा भी करली। सेल रो ऑफिसर एसोसिएशन रो बंधु मानको भी भेटिवार सुजोग मिलला। एबे बहुत दिन रु गोटे स्थानीय समाज विशेष करके उराम समाज गोटे दाबी थिला उदित नगर अंचल रे दशंधि धरिकी जो गोटे असमाधित विषय थिला सरना पूजा स्थल पाई सेल रो जागा को डीलीज करके संस्था ना रे उपलब्ध करेबा ए भितरे ज्वेल बाबू किसी प्रतिनिधि बंधु मानक सांगे भेटिकी मत दायित्व देते सेल भी से जगह को राज्य सरकार को फेरई दे राज्य सरकार विधि व्यवस्था अनुसार ताकू सरना समाज को हस्तांतर कर प्रकार से माने भी प्रतिश्रुति देते। मु आज संध्या बेले
ଅଗ୍ରସେନ ସମାଜର କାର୍ଯ୍ୟକ୍ରମରେ ବି ଯୋଗ ଦେବି। ଆସନ୍ତାକାଲି ମାଇନ୍ସ ଏରିଆକୁ କାଲଟା ମାଇନ୍ସ ଅଞ୍ଚଳକୁ ପରିଦର୍ଶନ କରିକି ବଡ଼ଗାଁରେ ଗୋଟିଏ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇକି ରାଞ୍ଚି ଦେଇକି ପଳଯିବି। ଦୁଇ ତିନିଟି କଥା ବନ୍ଧୁଗଣ ମୁଁ ଆଡ଼ୁ କହିବା ପାଇଁ ଉଚିତ ମନେ କରିବି। ଷ୍ଟିଲ୍ ଇଣ୍ଡଷ୍ଟ୍ରି ବିଶ୍ୱରେ ଗୋଟେ ଚ୍ୟାଲେଞ୍ଜିଂ ପିରିୟଡ଼ରେ, ଡିଫିକଲ୍ଟ ପିରିୟଡ଼ରେ ଗତି କରୁଛୁ। ତା ଭିତରେ ବି ଇଣ୍ଡିଆନ୍ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ପ୍ରାସଙ୍ଗିକ କରିକି ରଖିବା, ଇଣ୍ଡିଆନ୍ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଭିତରେ ସେଲ୍କୁ ପ୍ରାସଙ୍ଗିକ କରିକି ରଖିବା, ଏଇଟା ଆମର ଗୋଟେ ପ୍ରମୁଖ ଦାୟିତ୍ୱ। ସେ ପାଇଁ ସେଲ୍ର ଭାଇବିଲିଟି ଅଧିକା ହଉ, ତା ପାଇଁ ବିଭିନ୍ନ ପଦକ୍ଷେପ ଏ ଭିତରେ ଭାରତ ସରକାର ବିଗତ 5 ବର୍ଷରେ ନେଇଛନ୍ତି ଆଉ ଆଗାମୀ ଦିନରେ ଆହୁରି ଫୋକସ୍ ଉପାୟରେ ତାକୁ ନେବାର ଯୋଜନା ଆରମ୍ଭ କରାଯାଇଛି। 2030 ସୁଦ୍ଧା ଭାରତରେ କ୍ରୁଡ୍ ଷ୍ଟିଲ୍ର ଉତ୍ପାଦନ କ୍ଷମତା ଯେଉଁଟା ଆଜି ଦିନରେ 140 ପାଖାପାଖି ଅଛି, ତାକୁ ବଢ଼େଇକି 300 କରିବାର ଯୋଜନା କରାଯାଇଛି। ରାଉରକେଲା ପାଖାପାଖି ଏବେ 4.2 ମିଲିୟନ୍ ମେଟ୍ରିକ୍ ଟନ୍ କ୍ୟାପାସିଟିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଏକ୍ସପାନ୍ସନ୍ କରାଯିବାର ଯୋଜନା ତା ଭିତରେ ଅଛି। ଆଜିର ପ୍ଲାଣ୍ଟର ଯେଉଁ ଯେଉଁ କାମଗୁଡ଼ିକ ବାକି ଅଛି, କାରଣ ଗୁଡ଼ିଏ ମଡର୍ଣ୍ଣାଇଜେସନ୍ ଏକ୍ସପାନ୍ସନ୍ର କାମ ଯେଉଁ ହୋଇଥିଲା ତା ଭିତରେ ଗୁଡ଼ିଏ କାମ ଏବେ ବି ଅସମ୍ପୂର୍ଣ୍ଣ ଅଛି, ସେଗୁଡ଼ିକ ପୁରା କରିବା, କିଛି ନୂଆ କ୍ୟାପାସିଟି ଆଡ଼୍ କରିବା, ପ୍ଲସ୍ କ୍ୟାପାସିଟି ମୋଟାମୋଟି କ୍ୟାପାସିଟି ବଢ଼ାଇବା, ତାର ବିଷୟରେ ମୁଁ ଆଜି ସମୀକ୍ଷା କଲି। ପ୍ରଗତି ଠିକ୍ ଅଛି, ତାକୁ ଆହୁରି ସମୟ ଅନୁସାରେ କ୍ରିୟାନ୍ୱୟନ କରାଯିବ। ଏ ଭିତରେ ଗୋଟିଏ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଭାରତ ସରକାର ସେଲ୍କୁ ଦେଖିକି ନେଇଛନ୍ତି, ମାଇନ୍ସ ମିନିଷ୍ଟ୍ରି ନେଇଛି, ଷ୍ଟିଲ୍ ମିନିଷ୍ଟ୍ରି ତା ପାଇଁ ଅନୁରୋଧ କରିଥିଲା। 2020 March 31 ଦିନ ସୁଦ୍ଧା ଗୁଡ଼ିଏ ମର୍ଚାଣ୍ଟ ଲିଜ୍ ବନ୍ଦ ହେବ। 2015-16 ଯେତେବେଳେ ଆକ୍ଟ ନୂଆ ହେଲା, ତତ୍କାଳୀନ ଶାହା କମିଶନର ରିପୋର୍ଟ, CAG ଟିପ୍ପଣୀ, ସୁପ୍ରିମକୋର୍ଟର ଟିପ୍ପଣୀ ପରେ ଭାରତ ସରକାର ନୂଆ ଆଇନ ଆଣିଲେ, MMRD ଆକ୍ଟକୁ ବଦଳେଇଲେ, ଯେଉଁଥିରେ ଉଲ୍ଲେଖ କରାଯାଇଥିଲା ଯେ ଗୁଡ଼ିଏ ଖଣିକୁ 2020 March 31 ସୁଦ୍ଧା ଚାଲିବା ପାଇଁ ଦିଆଯିବ, ତାପରେ ସେଗୁଡ଼ିକୁ ନିଲାମ କରିଦିଆଯିବ, ନୂଆ ବ୍ୟବସ୍ଥା ହେବ। ଗୋଟେ ଚିନ୍ତା ଅଛି ସମସ୍ତଙ୍କ ମନରେ, ଯେଉଁ ଖଣି ଅଧୁନା ଚାଲୁଥିବା ଖଣି ବନ୍ଦ ହେଲେ ପୁଣି ଆମର ଓଡ଼ିଶା ଭଳିଆ ରାଜ୍ୟରେ ସେକେଣ୍ଡାରୀ ସେକ୍ଟରକୁ ମିନେରାଲ ରିସୋର୍ସ କେମିତି ଉପଲବ୍ଧ ହେବ। ସେଲ୍ ଏପର୍ଯ୍ୟନ୍ତ କ୍ୟାପ୍ଟିଭ ମାଇନର ଥିଲା, ନିଜସ୍ୱ ଖଣି ଉପଯୋଗ କରୁଥିଲା ସେଲ୍। ପ୍ରଥମ ଥର କରିକି ସେଲ୍କୁ ନିଜ ଆବଶ୍ୟକତାକୁ ପୁରା କରିବା ସହ ନିଜ ଉତ୍ପାଦନର ଅଧିକା 25% ଉତ୍ପାଦନ କରିକି ମର୍ଚାଣ୍ଟ ମାଇନର ହେବାର ନୀତିଗତ ନିଷ୍ପତ୍ତି ସେଲ୍ ପକ୍ଷରେ କରାଯାଇଛି। ସେଲ୍ ପାଖରେ ପାଖାପାଖି 70 ମିଲିୟନ୍ ମେଟ୍ରିକ୍ ଟନ୍ର ଲୋ ଗ୍ରେଡ୍ ଫାଇନ୍ସ ଉପଲବ୍ଧ ଅଛି, କାଲଟା ହଉ, ବଲାଣୀ ହଉ, କିମ୍ବା ଗୁଆ ହଉ, ଏ ଅଞ୍ଚଳ ଗୁଡ଼ିକରେ ପାଖାପାଖି 70 ମିଲିୟନ୍ ମେଟ୍ରିକ୍ ଟନ୍ର ଲୋ ଗ୍ରେଡ୍ ଆଇରନ୍ ଫାଇନ୍ସ ଗଚ୍ଛିତ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନୀତି ଥିଲା ସେଥିରେ କ୍ୟାପ୍ଟିଭ ୟୁଜର୍ମାନେ ତାକୁ ବିକ୍ରି କରିପାରୁନଥିଲେ, ସେଲ୍ ତା ଭିତରୁ ସବୁଠୁ ବଡ଼ ଅସୁବିଧାରେ ଥିଲା, କାରଣ ସେଗୁଡ଼ିକ ସେ ଅଞ୍ଚଳରେ ଜାଗା ବି ନେଉଥିଲା, ପର୍ଯ୍ୟାବରଣକୁ ଭାର ହେଉଥିଲା। ଇଏ ଯେଉଁ ନିଷ୍ପତ୍ତି ଭାରତ ସରକାର ଏବେ ନେଲେ, ଇଏ ଲୋ ଗ୍ରେଡ୍ ଫାଇନ୍ସକୁ ବଜାରରେ ବେନିଫିକେସନ୍ କରିକି ଅନ୍ୟାନ୍ୟ ଭାଲ୍ୟୁ ଆଡ଼ିସନ୍ କରିକି ବିକ୍ରି କରିବାର ଅନୁମତି ସେଲ୍କୁ ଦିଆଗଲା। ତାଦ୍ୱାରା 2020 ଡିସ୍ରପ୍ସନ୍କୁ କିଛି ପ୍ରଶ୍ନର ଉତ୍ତର ବାହାର କରାଯାଇପାରିଲା। ସେଲ୍ ପାଖରେ ଯେଉଁ ଫାଇନାନ୍ସିଆଲ ବର୍ଡ଼ନ୍ ଅଛି, ସେଲ୍ର ଗ୍ରୋଥ୍ ପାଇଁ ସେଲ୍କୁ ଋଣ ଭାରରୁ ମୁକ୍ତ କରିବାର ଆବଶ୍ୟକତା ଥିଲା। ଇଏ 2ଟି ନିଷ୍ପତ୍ତି କାରଣରୁ ସେଲ୍କୁ
ଭଲ ମାତ୍ରାରେ ଲାଭାଂଶ ମିଳିବ, ବଜାରରେ ସାମଗ୍ରୀ ମାଇନେରାଲ୍ସ ଉପଲବ୍ଧ ହେବ, ଓଡ଼ିଶା ଭଳିଆ ଅଞ୍ଚଳର ସେକେଣ୍ଡାରୀ ସେକ୍ଟରକୁ ଆଇରନ୍ ଓର୍ ମିଳିବ, ସେଲ୍କୁ ଯେଉଁଗୁଡ଼ିକ ସେଲ୍ ପାଇଁ ମାଟି ହେଇଥିଲା ସେଗୁଡ଼ିକ ସେଲ୍ର ମୂଲ୍ୟଯୁକ୍ତ ହୋଇକି ସେଲ୍ର ଲାଭ ବଢ଼ିବ। ଇଏ ଗୋଟେ ନିଷ୍ପତ୍ତି ନିଆଯାଇଛି ଯାହାର ସିଧା ସିଧା ଲାଭ ରାଉରକେଲା ପର୍ଯ୍ୟନ୍ତ ବି ଆସିବ, ରାଉରକେଲାର ଉଦ୍ୟୋଗ ରାଉରକେଲାର ବ୍ୟବସାୟରେ ତା'ର ଫରକ ପଡ଼ିବ। ଦ୍ୱିତୀୟ, ମୁଁ ଗତକାଲି ସମୀକ୍ଷା କଲି, ରାଉରକେଲାରେ ପାଖାପାଖି 400,000 metric tons ପ୍ରାଇମେରୀ ଆଉ ସେକେଣ୍ଡାରୀ ଷ୍ଟିଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ର ମେଟେରିଆଲ ଭାବେ ଆସିକି ଲୋକାଲ ଇଣ୍ଡଷ୍ଟ୍ରିରେ ଖପତ ହେଉଛି। ଏଠିକାର ଟ୍ରେଡିଂ, ଏଠିକାର ଆନସିଲରି ଇଣ୍ଡଷ୍ଟ୍ରି, ଏଠିକାର ପ୍ରୋସେସିଂ, ସ୍ଥାନୀୟ ରାଉରକେଲାର ଅର୍ଥନୀତିରେ ଏଗୁଡ଼ାକ 400,000 metric tons ଖର୍ଚ୍ଚ ହେଉଛି। କାଲି ଆମେ ଏଠିକାର ଲୋକାଲ ଚାମ୍ବର ଅଫ୍ କମର୍ସ, ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟରର ଲୋକମାନେ, ସେଲ୍ର ଅଧିକାରୀମାନେ, ଏମାନେ ସାଙ୍ଗେ ବସି ଗୋଟେ ରାସ୍ତା ଆମେ ବାହାର କରିବାର ନିଷ୍ପତ୍ତି ଆମେ କରିଲୁ। ଇଏ 400,000 metric tonsକୁ ବଢ଼େଇକି 2020-2021 March 31 ସୁଦ୍ଧା, ମାନେ ଆଗାମୀ ଏଇ ବର୍ଷର 6 ମାସ ଆର୍ଥିକ ବର୍ଷର ଓ ଆଗାମୀ ଆର୍ଥିକ ବର୍ଷର ପୁରା ବର୍ଷ, ମାନେ 1.5 ବର୍ଷ ଭିତରେ ୟାକୁ 1,000,000 metric tons ର ମେଟେରିଆଲ ଭାବେ ଉପଯୋଗ କଲେ ରାଉରକେଲାର ଅର୍ଥନୀତି ଦ୍ୱିଗୁଣା ହେବ। ରାଉରକେଲାର ଅର୍ଥନୀତିର ମୂଳ କମୋଡ଼ିଟି ହେଲା ଆଇରନ୍ ଆଣ୍ଡ ଷ୍ଟିଲ୍। ଇଏ ଯେଉଁ 2ଟି ନିଷ୍ପତ୍ତି ଭାରତ ସରକାରଙ୍କର ଆଇରନ୍ ଓର୍ ସମ୍ପର୍କରେ, ଲୋକାଲାଇଜ୍ ଲୋକାଲ ମାର୍କେଟକୁ, ଲୋକାଲ ଇଣ୍ଡଷ୍ଟ୍ରିକୁ, ଲୋକାଲ ଆନସିଲାରୀ ସେକ୍ଟରକୁ RSP ଷ୍ଟିଲ୍ ଉପଲବ୍ଧ କରିବା, ତା ପାଇଁ RSPକୁ କିଛି ଦାୟିତ୍ୱ ନେବା ପାଇଁ ପଡ଼ିବ। ଭାରତ ସରକାରର MSME ବିଭାଗ, ବ୍ୟାଙ୍କିଂ ବିଭାଗ, ଅନ୍ୟାନ୍ୟ ସମ୍ବନ୍ଧିତ ବିଭାଗ ଗୁଡ଼ିକର ଅଧିକାରୀମାନଙ୍କ ସାଙ୍ଗରେ ମୁଁ ଏ ଭିତରେ ଆଲୋଚନା କରିବି। ଆଜି ସକାଳେ ମୁଁ ସେଲ୍ର କନ୍ଜ୍ୟୁମର୍ମାନଙ୍କୁ ବି ଭେଟିଥିଲି। ଓଡ଼ିଶାରେ କେଉଁଭଳିଆ ଭାବେ ଗୋଟେ ରାଉରକେଲାକୁ ମୁଁ ଗତକାଲି କହିଥିଲି, ଗୋଟେ ଓଡ଼ିଶାରେ ରାଉରକେଲା ଗୋଟେ ବଡ଼ ମ୍ୟାନୁଫ୍ୟାକ୍ଚରିଂ ହବ ହବ। ଏବେ ଯେଉଁ ଭାରତ ସରକାର ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି, କର୍ପୋରେଟ୍ ଟ୍ୟାକ୍ସର ରିଡକ୍ସନ୍ ହେଇଛି, ତା'ର ଲାଭ ଇଏ ମିଳିବାର ଆମେ ବି 2 କଦମ ଆଗକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଇଏ 2ଟି ନିଷ୍ପତ୍ତି ରାଉରକେଲାର ସ୍ଥାନୀୟ ଅର୍ଥନୀତିରେ ଗୋଟେ ମୂଳଭୂତ ଫରକ ଆଣିବା ପାଇଁ ଯାଉଛୁ। ତା ଛାଡ଼ିକି ରାଉରକେଲା ଗୋଟିଏ ଶ୍ରମିକ ଆନ୍ଦୋଳନର ମୂଳ ପେଣ୍ଠସ୍ଥଳ। ଏ ଭିତରେ ମୁଁ ଦିଲ୍ଲୀରେ 5ଟି ରାଷ୍ଟ୍ରୀୟ ଶ୍ରମିକ ସଂଗଠନର ବନ୍ଧୁମାନଙ୍କୁ ମିଶିଥିଲି, BMS, HMS, INTUC, C2 ଆଉ AITUC, ଏ 5ଟି ଯାକ ପ୍ରମୁଖ ସଂଗଠନର ବନ୍ଧୁମାନେ ମୋତେ ଗୋଟିଏ ଅପେକ୍ଷା ମୋଠୁ ରଖିଥିଲେ ଯେ 7 Pay Commission ପରେ PSU ଗୁଡ଼ିକର ଯେଉଁ ୱେଜ୍ ବୋର୍ଡ଼ ବସେ, ୱେଜ୍ ନିଗୋସିଏସନ୍ ହୁଏ, ସେଇଠି ଏ ଭିତରେ ଷ୍ଟିଲ୍ ସେକ୍ଟରରେ ହେଇନାହିଁ। ମୁଁ ଆଜି ରାଉରକେଲାରେ ଦାୟିତ୍ୱକୁ ସେଲ୍କୁ ଦେଇଛି। ଆପଣଙ୍କ ମାଧ୍ୟମରେ ମୁଁ ଏଣ୍ଟାୟାର ଷ୍ଟିଲ୍ ଫ୍ୟାମିଲିକୁ ଜଣାଇବା ପାଇଁ ଚାହୁଁଛି, ସେଲ୍ର ସବୁ କର୍ମଚାରୀ ବନ୍ଧୁମାନଙ୍କୁ ଏ ଖବର ପହଞ୍ଚାଇବା ପାଇଁ ଚାହୁଁଛି। ସେଲ୍ ଖୁବ୍ ଶୀଘ୍ର ଗୋଟିଏ ସମୟ ନିର୍ଘଣ୍ଟ ଭିତରେ ଶ୍ରମିକ ସଂଗଠନ ଗୁଡ଼ିକ ସହ ୱେଜ୍ ନିଗୋସିଏସନ୍ ପ୍ରକ୍ରିୟା ଆରମ୍ଭ କରିବ। 7 Pay Commission ପରେ PSU ଗୁଡ଼ିକର ଯେଉଁ ନୂଆ ୱେଜ୍, ଗତଥର ତାଙ୍କର ୱେଜ୍ ନିଗୋସିଏସନ୍ ବୋଧେ 2014ରେ ହିଁ ହେଇଥିଲା, 2017 ତକ ନିଗୋସିଏସନ୍, 12-17 କି ପେକୁ ତୟ ହୁଆ ଥା, ତାର 17ଠୁ ନିଗୋସିଏସନ୍ ହେବା କଥା, ବିଭିନ୍ନ କାରଣରୁ ତାକୁ ଅଟକିକି ଥିଲା। ତେଣୁ ଆମେ ନୂଆ ସରକାର ହେବା ପରେ ଆମେ ପ୍ରଥମ ନିଷ୍ପତ୍ତି କରିଲୁ ଯେ ଶ୍ରମିକମାନଙ୍କୁ ସବୁଠୁ ଅଧିକା ମହତ୍ତ୍ୱ ଦେବା ପାଇଁ ପଡ଼ିବ। ଏହାଦ୍ୱାରା ଶ୍ରମିକମାନଙ୍କର ଯେଉଁଟା ବହୁତ ଦିନର ଆଉ 2-3ଟି ପ୍ରମୁଖ ଦାବି, ତାଙ୍କର ଗତଥର ନିଷ୍ପତ୍ତି ହୋଇଥିବା ପେନ୍ସନ୍ର ଲାଗୁ କରିବା, ଏଗୁଡ଼ିକ ଉପରେ ବି ମୁଁ ସେଲ୍କୁ ପ୍ରସ୍ତାବ ଦେଇଛି ଶୀଘ୍ର ଶ୍ରମିକ ସଂଗଠନଗୁଡ଼ିକ ସହ ଆଲୋଚନା କରିକି ପୂରା କରିବା ପାଇଁ। ତୃତୀୟ ଗୋଟିଏ ପ୍ରମୁଖ କଥା ମୁଁ ଆପଣଙ୍କୁ ମୋ ଆଡ଼ୁ ଉଲ୍ଲେଖ କରିବା ପାଇଁ ଚାହୁଁଛି।
ରାଉରକେଲାରେ ପାଖାପାଖି 30-32 ହଜାର ଏକର ଲ୍ୟାଣ୍ଡ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ଅଛି ବୋଲି କୁହାଯାଏ। ରାଉରକେଲାର ଏକ୍ସପାନ୍ସନ୍ ପାଇଁ, ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପାନ୍ସନ୍ ପାଇଁ ଜାଗାର ଆବଶ୍ୟକତା ଅଛି। ମୁଁ ଗତକାଲି ଏଠିକାର ଜିଲ୍ଲାର ଜିଲ୍ଲାପାଳ, ସ୍ଥାନୀୟ ADM ଏମାନଙ୍କ ସାଙ୍ଗେ ବି ସବିସ୍ତାର ଆଲୋଚନା କରିଛି। ତାଙ୍କୁ ବି ପ୍ରସ୍ତାବ ଦେଇଛି ରାଜ୍ୟ ସରକାର ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ମୋ ସାଙ୍ଗରେ ମାନନୀୟ ଜୁଏଲ ବାବୁ ବି ଥିଲେ, ବନ୍ଧୁ ଶଙ୍କର ଉରାମ ତ ଥିଲେ ହିଁ। ମୁଁ ଆଜି ସହରର 2 ଜଣ MLA ବନ୍ଧୁଙ୍କୁ ବି ଭେଟ କରିଛି, ବିଭିନ୍ନ ଶାରଦା ବାବୁ ଆଉ ସୁବ୍ରତ ବାବୁ। ମୁଁ ସମସ୍ତଙ୍କୁ, ଏଠିକାର ସବୁ ଜିଲ୍ଲାର ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ, ଜିଲ୍ଲାର ଅଧିକାରୀମାନଙ୍କୁ ଆଉ ସେଲ୍କୁ ଗୋଟିଏ ପ୍ରସ୍ତାବ ଦେଇଛି। ରାଉରକେଲାରେ ଯେଉଁ ବସ୍ତିଗୁଡ଼ିକ ଅଛି, ପାଖାପାଖି ମୋତେ କୁହାଗଲା 160,000 ରୁ 2 ଲକ୍ଷ ପାଖାପାଖି ଲୋକ। ଆପଣ ଦେଖୁଥିଲେ କେନ୍ଦ୍ର ଇସ୍ପାତ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ ରାଉରକେଲାରୁ ସିଧା ପ୍ରସାରଣ। ଯେହେତୁ 3 ଦିନିଆ ରାଉରକେଲା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଏହି ଅବସରରେ ଆଜି ପରିଦର୍ଶନ କରିଛନ୍ତି ଅନେକ ଅଞ୍ଚଳ ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଗୋଟିଏ ଚ୍ୟାଲେଞ୍ଜ ଦେଇ ଯେହେତୁ ବର୍ତ୍ତମାନ ଗତି କରୁଛି, କିଭଳି ସେଠାକାର ମ୍ୟାନୁଫ୍ୟାକ୍ଚରିଂ କଥା କୁହନ୍ତୁ ଅବା ଅନ୍ୟାନ୍ୟ ଦିଗଗୁଡ଼ିକରେ କିଭଳି ଡେଭଲପ୍ ହୋଇପାରିବ, ଶ୍ରମିକମାନଙ୍କ ପ୍ରତି ସେମାନଙ୍କ ସ୍ତରର କିଭଳି ଡେଭଲପ୍ ହୋଇପାରିବ ଏବଂ ସେ ନେଇ ଭାରତ ସରକାରଙ୍କର ଯାହା ପ୍ରୟାସ, ଯାହା ଉଦ୍ୟମ, ସେ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏହି ଆଜିର ଗସ୍ତ ଭିତରେ RSP ର ହଟ୍ ଷ୍ଟ୍ରିପ୍ ମିଲ୍, ବ୍ଲାଷ୍ଟ ଫର୍ନେସ୍ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ପରିଦର୍ଶନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ ବେଳେ ଧର୍ମେନ୍ଦ୍ରଙ୍କ ସହ ସାଂସଦ ଜୁଏଲ ଓରାମ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ସେଲ୍ ଅଧ୍ୟକ୍ଷ ଅନିଲ ଚୌଧୁରୀ, CEO ଦୀପକ ଚାଟାର୍ଜୀଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ସେଲ୍ର ବିଭିନ୍ନ ବିଭାଗର କର୍ମଚାରୀ ତଥା ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ବି କରିଥିଲେ। ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ, ବିଭିନ୍ନ ୟୁନିୟନ ସହିତ ବି ଆଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟ ଖବରକୁ, ପିଆଜ ଦର ବୃଦ୍ଧି ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ପିଆଜ ରପ୍ତାନୀ ଉପରେ ଲାଗିଲା କଟକଣା। ସବୁ କିସମର ପିଆଜ ରପ୍ତାନୀ ଉପରେ ନିଷେଧାଦେଶ ଜାରି କରିଛି ବାଣିଜ୍ୟ ମନ୍ତ୍ରଣାଳୟ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ କଟକଣା ବଳବତ୍ତର ରହିବ। ଏହାଛଡ଼ା ବଜାରରେ ପିଆଜର କୃତ୍ରିମ ଅଭାବ ରୋକିବାକୁ ବି କେନ୍ଦ୍ର ସରକାର ନେଇଛନ୍ତି ପଦକ୍ଷେପ। ପିଆଜ ମହଜୁଦ ଉପରେ କଟକଣା ଜାରି କରାଯାଇଛି। ଖୁଚୁରା ବ୍ୟବସାୟୀ 100 କ୍ୱିଣ୍ଟାଲ ଏବଂ ହୋଲସେଲ୍ ବ୍ୟବସାୟୀ 500 କ୍ୱିଣ୍ଟାଲ ପିଆଜ ରଖିପାରିବେ। ଆଉ ଯଦି ଅଧିକ ପିଆଜ ରଖନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପିଆଜର ହାଇ ଭୋଲ୍ଟେଜ ଦର କିଲୋ 60 ଛୁଇଁଲାଣି। ରାଜଧାନୀର ଚନ୍ଦ୍ରଶେଖରପୁର 1 ନମ୍ବର ମାର୍କେଟ, ବଡ଼ଗଡ଼ ହାଟ, ରସୁଲଗଡ଼, ଇନ୍ଦ୍ରଧନୁ ମାର୍କେଟ ସବୁଠି 55 ଟଙ୍କା ଉପରେ ପିଆଜ କିଲୋ, ଯାହାକୁ ନେଇ ଖାଉଟି ପ୍ରବଳ ଅସନ୍ତୋଷ। ସରକାର ଦର ନିୟନ୍ତ୍ରଣ ପାଇଁ କୌଣସି ବାଟ କରିନଥିବା ବେଳେ ହୋଲସେଲ୍ରୁ ସେମାନେ ଚଢ଼ା ଦରରେ ପିଆଜ କିଣୁଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ। ସପ୍ତାହକୁ ଆମେ ୱିକ୍ଲି 4 କେଜି ନେଉ, ବର୍ତ୍ତମାନ 1 କେଜି ନେଉଛୁ, କାରଣ ରେଟ୍ ଅଧିକା। 55 ଟଙ୍କା ଆଗରୁ ପିଆଜ କେଜି 20 ଟଙ୍କା 25 ଟଙ୍କାରେ ଥିଲା, ବର୍ତ୍ତମାନ 55-60, ତେଣୁ 4 କେଜି ଆଗରେ କେଜିଏ କରୁଛୁ ଆଉ। ବହୁତ କଷ୍ଟରେ ମ୍ୟାନେଜ୍ ହେଉଛି, ମାନେ ସବୁ ଇଏ ଡାଲି ଫାଲି ଉପରେ ବେଶୀ ଷ୍ଟ୍ରେସ୍ ଦେଉଛୁ, ପରିବା ପତ୍ର ଉପରେ ଏତେ ଷ୍ଟ୍ରେସ୍ ଦେଉନୁ, ଆଉ ସେମିତି ପିଆଜ ବିଲକୁଲ ତ ଆଉ ଖାଉନୁ, ମାନେ ସାଧା ଜିନିଷରେ ପିଆଜ ୟୁଜ୍ କରୁନୁ। ଆମେ 46-47 ଟଙ୍କାରେ ଆଣୁଛୁ, 50 ଟଙ୍କା ବିକୁଛୁ, ଆଉ 2-3 ଟଙ୍କା ନ ପାଇଲେ ତା ଦେହରେ ଚୋପା ସଡ଼ା ପଚା ପଲିଥିନ୍ ସବୁ ଦେଇକି ଓଜନରେ ଦେଇକି ଟଙ୍କାଟା ମିଳୁଛୁ ଆମ କିଲୋ ପିଛା, ଆମେ କ'ଣ କରିବୁ କୁହନ୍ତୁ। ବ୍ରହ୍ମପୁରରେ ପଲ୍ୟୁସନ୍ ଟେଷ୍ଟିଂ ପାଇଁ ନାହିଁ ନଥିବା ଭିଡ଼। ସହରରେ ଥିବା ମାତ୍ର 3 ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିବାରୁ ଅସନ୍ତୋଷ ବୃଦ୍ଧି ପାଇଛି। ଖଲିକୋଟ କ୍ଲଷ୍ଟର ମହାବିଦ୍ୟାଳୟରେ 3 ଟେଷ୍ଟିଂ ସେଣ୍ଟରକୁ ରଖାଯାଇଛି। ଆଜି ରବିବାର ଥିବାରୁ ସକାଳ 7ଟାରୁ ହିଁ ଖେଳ ପଡ଼ିଆରେ ଲାଗିଥିଲା ଲୋକଙ୍କ ଭିଡ଼।
10:30 पल्यूशन सेंटर खोला जाइथिबा बेले अपराह्न 5टा पर्यंत चालू रहिथिला। तेबे लोकंक भिडकु दृष्टि रखी अधिक पल्यूशन टेस्टिंग सेंटर खोलिबा पई दाबी होईछि। गतकाली रेकर्ड संख्यक 600 जणकु पल्यूशन सर्टिफिकेट प्रदान करा जाइथिबा बेले आजि भी 500 रु अधिक लोकंक पल्यूशन सर्टिफिकेट प्रदान करा जाइछि। समय होइछि बुलेटिन को एठ रखुछु। अधिक खबर देखबा पई लॉगिन करंतु news18india.com। नमस्कार।